ଓଡ଼ିଶାର ମନ୍ତ୍ରିମଣ୍ଡଳ ଭାଗ 2। 1. ପ୍ରତାପ ଜେନା, ପଞ୍ଚାୟତ ରାଜ, ଆଇନ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। 2. ସୁଶାନ୍ତ ସିଂ, ଉନ୍ନୟନ ଗ୍ରାମ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ। 3. ଟୁକୁନି ସାହୁ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। 4. ସୁଦାମ ମାରାଣ୍ଡି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। 5. ନବକିଶୋର ଦାସ ଓ ସ୍ୱାସ୍ଥ୍ୟ ପରିବାର ମନ୍ତ୍ରୀ ନବକିଶୋର ଦାସ। ଯଦି ଭିଡ଼ିଓଟି ଭଲ ଲାଗେ